ହାଏ, ହ୍ୟାଲୋ, ନମସ୍ତେ, welcome back my channel. ମୁଁ ମାମୁନ ଆପଣଙ୍କ ପାଇଁ ନେଇ ଆସିଛି ଚୈତ୍ର ମାସର 10ଟି ବିଶେଷ କଥା। ହିନ୍ଦୁ ପଞ୍ଚାଙ୍ଗର ପ୍ରଥମ ମାସ ଚୈତ୍ର ମାସ ଅଟେ, ଯାହାକି ଫାଲ୍ଗୁନ ମାସ ପୂର୍ଣ୍ଣମୀ ପରଦିନଠାରୁ ଆରମ୍ଭ ହୋଇଛି। ଏହି ମାସରେ ଚୈତ୍ର ମଙ୍ଗଳବାର, ଶୀତଳା ସପ୍ତମୀ, ଅଷ୍ଟମୀ, ରାମନବମୀ, ଚୈତ୍ର ନବରାତ୍ରି ଇତ୍ୟାଦି ପାଳିତ ହୋଇଥାଏ। ମାନ୍ୟତା ଅନୁସାରେ ବ୍ରହ୍ମଦେବ ଏହି ମାସର ଶୁକ୍ଳ ପ୍ରତିପଦଠାରୁ ସୃଷ୍ଟିର ରଚନା ଆରମ୍ଭ କରିଥିଲେ। ଆସନ୍ତୁ ଜାଣିବା ଏହି ମାଘ ମାସ ସହିତ ଜଡ଼ିତ 10ଟି ବିଶେଷ କଥା। ପ୍ରଥମତଃ, ଚୈତ୍ର ମାସରୁ ହିନ୍ଦୀ ନବବର୍ଷର ଆରମ୍ଭ ହୋଇଥାଏ। ଏହି ମାସରେ ଧାର୍ମିକ କାର୍ଯ୍ୟ ବିଶେଷ ଭାବରେ କରାଯାଇଥାଏ। ଏହି ମାସଟି କାର୍ତ୍ତିକ ଭଳି ଗୋଟିଏ ଧର୍ମର ମାସ ଅଟେ। ଦ୍ୱିତୀୟରେ, ଚୈତ୍ର ମାସରେ ମଧ୍ୟ ଶ୍ରୀ ବିଘ୍ନନାଶକଙ୍କୁ ବିଧିବଦ୍ଧ ଭାବରେ ପୂଜା କରିବା ଦ୍ୱାରା ବିଭିନ୍ନ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ତୃତୀୟତଃ, ବିଷ୍ଣୁ ପୂଜା ପାଇଁ ମଧ୍ୟ ଏହି ମାସଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଚଳିତ ଥର ଚୈତ୍ର ମାସରେ ପ୍ରଥମ ଏକାଦଶୀ ମାର୍ଚ୍ଚ 18 ତାରିଖରେ ଓ ଦ୍ୱିତୀୟ ଏକାଦଶୀ ଏପ୍ରିଲ 1 ତାରିଖରେ ଅନୁଷ୍ଠିତ ହେବ। ଚତୁର୍ଥରେ, ଚୈତ୍ର ମାସରେ କୃଷ୍ଣପକ୍ଷ ପକ୍ଷରେ ସପ୍ତମୀ ଓ ଅଷ୍ଟମୀ ତିଥିର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ଠାକୁରାଣୀ ଶୀତଳା ମାତାଙ୍କ ନିକଟରେ ଥଣ୍ଡା ପ୍ରସାଦ ଅର୍ପଣ କରାଯାଇଥାଏ। ପଞ୍ଚମରେ, ଚୈତ୍ର ଅମାବାସ୍ୟା ମାର୍ଚ୍ଚ 21 ତାରିଖ ଦିନ। ଏହି ଦିନଟି ପିତୃପୁରୁଷଙ୍କ ନିମନ୍ତେ ଶ୍ରାଦ୍ଧ ତର୍ପଣର ଶୁଭ ଦିନ ଅଟେ। ତେଣୁ ଏହି ଦିନ ଦାନ ପୁଣ୍ୟ କରିବା ଆବଶ୍ୟକ। ଷଷ୍ଠରେ, ମାର୍ଚ୍ଚ 22 ତାରିଖରୁ ଚୈତ୍ର ନବରାତ୍ରି ଆରମ୍ଭ ହେଉଛି। ଚଳିତ ଥର ଚୈତ୍ର ନବରାତ୍ରିରେ ମା ନୌକା ଉପରେ ବିରାଜମାନ କରି ଆସିଥିଲେ। ତେଣୁ ଯେଉଁମାନେ ନୂଆ କରି ଚୈତ୍ର ନବରାତ୍ରି ବ୍ରତ କରିବେ, ସେମାନଙ୍କ ପାଇଁ ଶୁଭ ଅଟେ। ସପ୍ତମରେ, ଚଳିତ ଥର ରାମନବମୀରେ ଚୈତ୍ର ନବରାତ୍ରିର ସମାପ୍ତ ହେବ ଓ ଏହି ଦିନ ରାମଚରିତ ମାନସ ପାଠ କରିବା ଶୁଭ ଅଟେ। ଅଷ୍ଟମରେ, 4 ଯୁଗ ପୂର୍ବରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା। ମାନ୍ୟତା ଅନୁସାରେ ଏହି ସତ୍ୟଯୁଗ ଚୈତ୍ର ମାସଠୁ ଆରମ୍ଭ ହୋଇଥିଲା। ନବମରେ, ଏହି ମାସରେ ଭଗବାନ ବିଷ୍ଣୁ ପ୍ରଥମ ଅବତାର ନେଇଥିଲେ। ତାହା ଥିଲା ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ସୃଷ୍ଟିର ସମସ୍ତ ପ୍ରାଣୀଙ୍କୁ, ରାଜା ମନୁ, ସପ୍ତଋଷି, ସମସ୍ତ ଦେବଙ୍କୁ ଜଳ ପ୍ରଳୟ ଠାରୁ ରକ୍ଷା କରିଥିଲେ। ଦଶମରେ, ଚୈତ୍ର ମାସରୁ ଶୀତ ଋତୁ ସମାପ୍ତ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିଲା। ତେଣୁ ଚୈତ୍ର ମାସ ଖାନ ପାନ, ଜୀବନଶୈଳୀରେ ପରିବର୍ତ୍ତନ ନେଇ ଆସିଥାଏ।